ପାକିସ୍ତାନ ବିଜୁଳି ଉତ୍ପାଦନକାରୀ ଚୀନ୍ର କମ୍ପାନୀଙ୍କୁ ଦେଉନାହିଁ ତାଙ୍କର ଦେୟ। ତେଣୁ ଚୀନ୍ର କମ୍ପାନୀମାନେ ପାକିସ୍ତାନକୁ ଦେଲେ ଚେତାବନୀ, କହିଲେ ବାକି ଥିବା 300 ବିଲିଅନ୍ ଟଙ୍କା ପ୍ରଦାନ କର, ନହେଲେ ବିଜୁଳି ଯୋଗାଣକୁ ବନ୍ଦ କରିଦେବୁ। ପାକିସ୍ତାନରେ ବିଜୁଳି ଉତ୍ପାଦନର କାମ ଚୀନ୍ର କମ୍ପାନୀମାନଙ୍କ ହାତରେ ରହିଛି, ହେଲେ ପାକିସ୍ତାନ ସରକାର ଚୀନ୍ର କମ୍ପାନୀମାନଙ୍କୁ ବିଜୁଳି ଯୋଗାଣକୁ ନେଇ ସେମାନଙ୍କୁ ଦେବାକୁ ଥିବା ଅର୍ଥ ପ୍ରଦାନ କରୁନଥିବାରୁ ଏହି କମ୍ପାନୀମାନେ ପାକିସ୍ତାନ ସରକାରକୁ ଅଲ୍ଟିମେଟମ୍ ଦେଇଥିବା ଜଣାପଡ଼ିଛି। ଏହାଫଳରେ ଆଗାମୀ ଦିନରେ ପାକିସ୍ତାନର ଜନସାଧାରଣଙ୍କୁ ବିଜୁଳିକୁ ନେଇ ଅନେକ ସମସ୍ୟାର ସମାଧାନ ହେବାକୁ ପଡ଼ିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପାକିସ୍ତାନରେ ବିଜୁଳି ଉତ୍ପାଦନ କରୁଥିବା ଚୀନ୍ର ଏହି କମ୍ପାନୀଗୁଡ଼ିକ ପାକିସ୍ତାନ ସରକାର ଦ୍ୱାରା ତାଙ୍କର ପୁରୁଣା ବାକିଆ ଦେୟ ଦିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ହେଲେ ଏହି ଚୀନ୍ର କମ୍ପାନୀଗୁଡ଼ିକ ପାକିସ୍ତାନ ସରକାରଙ୍କର ତାଙ୍କର ବକେୟା ରାଶି ନ ଦେବାକୁ ନେଇ ଆଉ ସମୟ ଦେବା ମୁଡ୍ରେ ନାହାନ୍ତି। ଚୀନ୍ର ଏହି କମ୍ପାନୀଗୁଡ଼ିକ ପାକିସ୍ତାନ ସରକାରଙ୍କୁ ସ୍ପଷ୍ଟ ଶବ୍ଦରେ କହିଦେଉଛନ୍ତି ଯେ ସରକାର ତାଙ୍କର ବାକି ଥିବା 300 ବିଲିଅନ୍ ପାକିସ୍ତାନୀ ଟଙ୍କା ପ୍ରଦାନ କରନ୍ତୁ, ନହେଲେ ସେମାନେ ଆଉ ବିଜୁଳି ଯୋଗାଣ କରିବେ ନାହିଁ। ପରବର୍ତ୍ତୀ ସ୍ଥିତି ପାଇଁ ତାଙ୍କର ଦୋଷ ରହିବ ନାହିଁ ଓ ଯାହା ଘଟିବ ସେଥିପାଇଁ ପାକିସ୍ତାନର ସରକାର ହିଁ ଦାୟୀ ରହିବେ। ପାକିସ୍ତାନର ଯୋଜନା ଓ ବିକାଶ ମନ୍ତ୍ରୀ ଏହସାନ ଇକବାଲ କହିଛନ୍ତି ଯେ ସେ ପାକିସ୍ତାନରେ ବିଜୁଳି ଉତ୍ପାଦନ କ୍ଷେତ୍ରରେ କାମ କରୁଥିବା ଚୀନ୍ର କମ୍ପାନୀମାନଙ୍କର ଏକ ବୈଠକ ଡାକିଥିଲେ। ଏହି ବୈଠକରେ ପାକିସ୍ତାନରେ ବିଜୁଳି ଉତ୍ପାଦନ କ୍ଷେତ୍ରରେ କାମ କରୁଥିବା ଚୀନ୍ର 30 କମ୍ପାନୀର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଚୀନ୍ର କମ୍ପାନୀମାନଙ୍କର ଅଧିକାରୀମାନେ ଗୋଟିଏ ସ୍ୱରରେ କହିଥିଲେ ଯେ ପାକିସ୍ତାନର ଇମ୍ରାନ ସରକାର ତାଙ୍କୁ ମିଳିବାକୁ ଥିବା ଦେୟକୁ ଦେଇନାହାନ୍ତି, ଏହି ଦେୟକୁ ରୋକି ଦେଇଛନ୍ତି, ଫଳରେ ତାଙ୍କ ପାଇଁ କାମ କରିବା ଅତ୍ୟନ୍ତ କଷ୍ଟକର ହୋଇସାରିଲାଣି। ଅନ୍ୟପକ୍ଷରେ ଚାଇନିଜ୍ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ର 25 ଜଣ ସଦସ୍ୟ ଶାହାବାଦ ସରକାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଯେ ତାଙ୍କୁ ପୁରୁଣା ବାକିଆ ଅର୍ଥ ମିଳିସାରିବା ପରେ ହିଁ ସେମାନେ ନିଜର ସେବା ପ୍ରଦାନ କରିପାରିବେ। ବାକିଆ ଅର୍ଥ ନ ମିଳିବା ଯାଏଁ ସେମାନେ ତାଙ୍କର ସେବା ପ୍ରଦାନ କରିବା ଆଦୌ ସମ୍ଭବ ନୁହେଁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ସେମାନଙ୍କର ଏକ୍ଜିକ୍ୟୁଟିଭ୍‌ମାନଙ୍କୁ ପାକିସ୍ତାନରେ ଭିସା ମିଳିବା ମଧ୍ୟ କଷ୍ଟକର ହେଉଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।